ମା ସମ୍ଲେଇ ଗୋଟେ 28 ବର୍ଷର ପିଲାର ସାମ୍ନେ ଉଭା ହେଇଛନ୍ ଆଉ କହୁଛନ୍ କେନ୍ ପ୍ରଶ୍ନର ସମାଧାନ ଦରକାର ପଚରା। ମୁଇଁ ବିଭୁ ସମକୁ ଜୁହାର ସହୃଦୟର ସହିତ ସ୍ୱାଗତ କରୁଛେ ଟୁରୁ କଥା ସିରିଜର ସମ୍ବଲପୁରୀ ମୋଟିଭେସନାଲ ଷ୍ଟୋରି ସ୍ୱାର୍ଥ ତ୍ୟାଗ। ଗୋଟେ 28 ବର୍ଷିଆ ପିଲାଟି ଥିସି ଆଉ ତାର ସାଙ୍ଗେ ତାର ରୋଗିଣା ମା। ସେ ଗୋଟେ ଦୋକାନରେ କାମ କରୁଥିସି ଆଉ ସେନୁ ଯାହା ରୋଜଗାର ହେଲା ସେ ପଇସାରେ ତାର ପରିବାର ଚଲାବାର ସାଙ୍ଗେ ସାଙ୍ଗେ ତାର ରୁଗ୍ଣ ମାଆର ଚିକିତ୍ସା ବି ଯଥାସମ୍ଭବ କରୁଥିସି। ଦିନକର କଥା ଏ ଦୋକାନରୁ ଆସିଲା ବେଲେ ଗୁରସ ଅଧା ଲିଟର ଧରିକିରି ଆସି ଆଉ ତାର ମା ମୁଡ଼ ପାଖେ ରଖିନେସି ଆଉ ଗାଧି ଯାଇସି। ଗାଧିକରି ଆସିଲା ବେଲେ ଦେଖ୍ସି ସେ ଗୁରସ ସେ ଗ୍ଲାସରେ ନେତେ। ସେ ଆଶ୍ଚର୍ଯ୍ୟ ହେଇଯାଇସି, ମୋର ମା ଉଠି ନେଇ ପାରତି, କଥା କହି ନେଇ ପାରତି, ତ ଗୁରସ ପିଲା କି। ତ ସେ ଆଉ ବେଶୀ କିଛି ଭାବି ନେଇ ପାରେ ଆଉ ସେଦିନଟା ସେ ଶୁଇ ପଡ଼୍ସି। ଦୁସରା ଦିନ ଆନିକରି ସେ ଜାଗାରେ ଫେର୍ ରଖ୍ସି ସେ ଗୁରସ ଅଧା ଲିଟର, ଫେର୍ ଗାଧି ଯାଇସି। ଆସିଲା ବେଳେ ଦେଖ୍ସି କି ଗୁରସଟା ଫେର୍ ଗାୟବ ହେଇଯାଇଛି। ତ ତିନ ନମ୍ବର ଦିନ ସେ ଜାଗାରେ ରଖିକରି ସେ କବାଟ କନେ ଲୁକି ଲୁକି ଦେଖୁଥିସି କି ଗୁରସ ଯାଉଛି କି ହିଁ। ସେ ଟାଇମ୍ରେ ସେ ଦେଖ୍ସି କି ଗୋଟେ ବିଲେଇ ଆସିକରି ସେ ଗୁରସ୍କେ ପିଇ ନେଉଛି। ତ ସେ ବିଲେଇକେ ସେ ପିଲା ପ୍ରଶ୍ନ କରସି କି ତୁଇ ମୋର ଅଧା ଲିଟର ଗୁରସ ସବୁଦିନ କେଁ ପିଇ ଦେଉଛୁ, ମୋର ପାଖେ ଏତିକି ପଇସା ନେନ କି ମୁଇଁ ଆଉ ଥରେ ଗୁରସ ଆନିକରି ମୋର ମାଆକେ ଦେଇପାରମି। ବିଲେଇ ସେନୁ ଇ ପିଲାର ପ୍ରଶ୍ନର ସମାଧାନରେ କହେସି, ତୁଇ ସମ୍ଲେଇ ମନ୍ଦିର ଯା, ମା ସମ୍ଲେଇକେ ଭେଟ କର। ବିଲେଇ କଥା ଅନୁସାରୁ ଆର ଦିନ ସକାଳୁ ସେ ବାହାରି ଯାଇସି ସମ୍ଲେଇ ମନ୍ଦିର ଲାଗି। ଯେତେବେଳେ ସେ ସମ୍ଲେଇ ମନ୍ଦିର ଲାଗି ବାହାରସି, ପହଲା ଘର ବାହାରୁନ୍ ସେ ଭେଟ ହେସି ତାର ଘର ମାଲକେନ୍। ଘର ମାଲକେନ୍ ପଚରାସି, ବାବୁରେ ତୁ କେହି ଯାଉଛୁ? ତ ସେ ପିଲା ଗୁଟେ ଗୁଟେ କରି ସବୁ ବର୍ଣ୍ଣନା କରସି। ତ ଘର ମାଲକେନ୍ ସେ ପିଲାକେ କହେସି, ମା ସମ୍ଲେଇ ପାଖେ ତୁ ମୋର ବି ଗୋଟେ ପ୍ରଶ୍ନର ସମାଧାନ ଆଣିକି ଆସବୁ। ପିଲା କହିବା କାଣା ବୋଲିକିରି, ତ ଘର ମାଲକେନ୍ ସେନୁ କହିବା, ମୋର ଜି ତ ଏତିକି ଦିନ ତ କହି ନାଇ ପାର୍ବା, ତ ସେ କେଭେ କଥା କହିପାର୍ବା। ଘର ମାଲକେନ୍ର ପ୍ରଶ୍ନକେ ବି ସାଙ୍ଗେ ନେଇକରି ସେ ପିଲାଟା ଆଗ୍କେ ବଢ଼ି ଚାଲ୍ସି। ତ କିଛି ବାଟୁ ତାରୁ ଗୋଟେ ବିଜନେସ୍ମ୍ୟାନ୍କେ ଭେଟ କର୍ସି। ସେ ବିଜନେସ୍ମ୍ୟାନ୍ ଇ ପିଲାକେ ପଚରାସି, କେଁ ଯାଉଛୁ? ତ ସେ ବିଜନେସ୍ମ୍ୟାନ୍କେ ବି ଇ ଗୁଟେ ଗୁଟେ କରି ବର୍ଣ୍ଣନା କର୍ସି। ତ ସେନୁ ସେ ବିଜନେସ୍ମ୍ୟାନ୍ ଇ ପିଲାକେ କହେସି, ମା ସମ୍ଲେଇନୁ ମୋର ବି ଗୋଟେ ପ୍ରଶ୍ନର ସମାଧାନ ଆନ୍ବୁ। ଆଉ ପ୍ରଶ୍ନଟା ଥିସି, ମୁଇଁ ଏକଲା ଅଛେଁ, ମୋର ଉପରେ ଯେତେ ପ୍ରେସର ଅଛେ, ଇତାର ନିରାକରଣ କେବେ ହେବା? ଦୁଇ ଲୋକର ପ୍ରଶ୍ନକେ ଧରିକରି ସେ ପିଲାଟା ମା ସମ୍ଲେଇ ପାଖକେ ପହଞ୍ଚିସି। ଆଉ ସମ୍ଲେଇ ମନ୍ଦିରରେ ଦୀର୍ଘ ସମୟ ଧରିକରି ସେ ପିଲାଟା ଜପ୍ କଲା ପରେ ମା ସମ୍ଲେଇ ତାର ସାମ୍ନେ ଉଭା ହେଇଛନ୍ ଆଉ କହୁଛନ୍, ତୁ ଜାଣା ବି ପଚରାବୁ, ଗୋଟେ ପ୍ରଶ୍ନ ପଚରା, ଯାହାକି ମୁଇଁ ସମାଧାନ ତୋତେ କହିମି। ପିଲାଟା ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଏସି ଆଉ ଭାବ୍ସି, କେନ୍ କଥାଟା ମୁଇଁ ପଚରାମି, ଘର ମାଲକେନ୍ କଥା, ନା ସେ ବିଜନେସ୍ମ୍ୟାନ୍ର କଥା, ନା ମୋର କଥା? ତାର ଆଖି ସାମ୍ନେ ପହଲା ସେ ଘର ମାଲକେନ୍ର କଥାଟା ନାଚି ଉଠ୍ସି। ତ ମା ସମ୍ଲେଇକି ସେ ଘର ମାଲିକେନ୍ର କଥା ପଚରାସି। ତ ମା ସମ୍ଲେଇ ସେତାକି ତାର ପ୍ରଶ୍ନର ସମାଧାନ କହେସନ୍ କି ସେ ଟୁକେଲ୍ଟା ଯେବେ ବିହା ହେଇଯିବା ସେଦିନ ହିଁ ସେ କଥା କହିପାର୍ବା। ଆଉ ମା ସମ୍ଲେଇ ଖୁସ୍ ହେଇକରି ସେ ପିଲାକେ ଆଉ ଥରେ ମୌକା ଦେସନ୍ ଓ କହେସନ୍, ତୁଇ ତୋର୍ ଲାଗି ନା ପଚରେଇ, ଆଉ ଥରେ ତୁଇ ଆଉ ଗୋଟେ ପ୍ରଶ୍ନ ପଚରେଇ ପାରୁ। ଫେର୍ ଘା ସେ ଦ୍ୱନ୍ଦ୍ୱରେ ପଡ଼ିଯାଏସି ସେ ବିଜନେସ୍ମ୍ୟାନ୍, ଯିଏକି ଏକଲା ଅଛେ, ଏତ୍କି ସମସ୍ୟା ଭିତରେ ଘେରିକିରି ଅଛେ, ତାର କଥା ପଚରାମି କି ମୋର ନିଜର ପ୍ରଶ୍ନର ସମାଧାନ ପଚରାମି ବୋଲିକରି। ଏହାଚି ତାର ଆଖି ସାମ୍ନେ ସେ ବୁଢ଼ାର ସବୁ କଥା ଗୋଟେ ଗୋଟେ କରି ନାଚି ଉଠ୍ସି ଆଉ ସେ ଭାବ୍ସି ବୁଢ଼ାର ପ୍ରଶ୍ନ ହିଁ ତାରନୁ ଇମ୍ପୋର୍ଟାଣ୍ଟ ହେ ଆଉ ସେ ବୁଢ଼ାର ବାବଦରେ ପଚରାସି। ତ ମା ସମ୍ଲେଇ ତାର ପ୍ରଶ୍ନର ସମାଧାନରେ କହେସନ୍ କି ସେ ବିଜନେସ୍ମ୍ୟାନ୍କେ କହ କି ସେ ଚାରିଧାମ ବୁଲ୍ବା
आ मोर शरण के आसी जीवा किसी दिन लगी तो तार लाइफ रे सबू प्रेसर सबू टेंशन हटी जीवा इतारु तारु माँ समलाई सेनु उइहो ही जैसन पिलाटा से दुही प्रश्नर समाधान नेगिरी ऐसी किंतु तार प्रश्नटा प्रश्न ही रही जैसी फेरला बेले पहला से बिजनेसमैन की भेट करसी आउ तार प्रश्नर समाधान बतासी तो से बिजनेसमैन तीर्थधाम लेगी और माँ समलई चरण लेगी रे रहबार लगी से बाहरी जैसी ताकि गोटे उत्तराधिकारी दरकार थीसी आउ से भावसी से 28 वर्षिया पिलानु आउ के उत्तम व्यक्ति ही न पारन ताकि से तार कंपनी रो उत्तराधिकारी बने देसी एर कंपनी रो चाबी काटीटा थमे देसी तार पर पिलाटा पहुँचीसी तार घर मालकन पाके आउ तार प्रश्न रो समाधान रे से कहसी जिन दिने ये बिहा हेबा से दिने ये कथा कही पार्बा तो घर मालकन कहसी इतरे लेट करवार काण अच्छे बर पिला तो मोर सामने ठिया हेचे आउ सेनु पिल थाने से 28 वर्षिया पिलार बिहा कर देसी पिला तार प्रश्नर समाधान नेपे किंतु ई दुई लोकर प्रश्नर समाधान रे से छोकरी सांगे सांगे नौकरी भी पेगला आउ तार पाखे पैसा हेबार तारु से तार मार भल भावे बड़ डाक्टरखाना ट्रीटमेंट करी भल कला समय लाइफ बचिला हनुमान भी दिने श्रीराम को लगी सीता माता के खुजबार लग जाएगी निजर असीम शक्तिर परिचय पे बेरतीसन बंधुगण इ स्टोरी माध्यम रे मुई कहबार लग जाऊे कि जीवन रे आगे जीवार लगे हेल्ला कते बेले आमको निजर स्वार्थ बलिदान देवार के पड़सी सबुबेले मुई मुई कहले आमे आगे जाइने पारू कते बेले आमे भी कहबार के पड़सी।